କବି ଓ କବିତା ପୃଷ୍ଠାରୁ କବିତା ଅପ୍ରିୟ ସତ୍ୟ। ଇଂରାଜୀ କହିଲେ ଇଂରାଜୀ ଶୁଣିଲେ ସମ୍ମାନ ସିନା ବଢ଼ଇ, ମରିଗଲା ପରେ ରାମ ନାମ କହି ଚାରି କାନ୍ଧେ ନେବେ ବୋହି। ଗଜ ପଲଙ୍କରେ ନିଦ୍ରାରେ ଶୋଇଲେ ଭଲ ନିଦ୍ରା ସିନା ହୁଏ, ଚିରନିଦ୍ରା ଯେବେ ଆଲିଙ୍ଗନ କରେ ବାଉଁଶଟି ସେଜ ହୁଏ। ବିଶାଳ ମହଲେ ବାସ କରିଦେଲେ ଧନୀ ବୋଲି ସେ ବୋଲାଏ, ପ୍ରକୃତ ମହଲ ସମାଧି ନାମରେ ଶ୍ମଶାନରେ ଶୋଭା ପାଏ। ସମ୍ପର୍କର ଡୋରି ସମାଜରେ ଯୋଡ଼ି ଭାବବନ୍ଧନକୁ ଗଢ଼େ, ପାଳ ଦଉଡ଼ିରେ ବନ୍ଧା ହୋଇଗଲେ ପରମାତ୍ମା ସହ ଯୋଡ଼େ। ମଦ ମାଂସ ଯେତେ ବିଳାସ ବ୍ୟଞ୍ଜନ, ଭୁଞ୍ଜିଲେ କି ହବ ଭାଇ, ଶେଷ ସମୟରେ ଗଙ୍ଗା ଜଳ ସହ ନିର୍ମାଲ୍ୟକୁ ଦେବେ ଖୋଇ। ବିଳାସ ପୋଷାକ ସ୍ୱର୍ଣ୍ଣ ଅଳଙ୍କାର ଖାଉଥିଲେ ସୁନା ପାତ୍ର, ଧଳା ଲୁଗା ଖଣ୍ଡେ ପିନ୍ଧେଇବେ ନେଇ ବାଢ଼ିବେ କଦଳୀ ପତ୍ର।